କାହିଁ ତମ ଘର କ'ଣ ଆସିଛ ମନା ବାହା ହେଲା ନିମନ୍ତ୍ରଣ ବି ଟିକେ କଲନି ମୋର 21 କଲ ଖବର ବି ଟିକେ ଦେଲନି ତେଣୁ ବେଲଚାମ ଘରେ ଆପେ ଆପେ ଚାଲି ଆସିଲି ଆଉ ପ୍ରେମିକାର ବାହାଘର ପ୍ରେମିକାର ମାତୃତ୍ୱ ଏସବୁ ଦେଖିಕೊಂಡು ତମକୁ ଖୁସି ହେଇପାରିଥାନ୍ତ ଆପଣ କ'ଣ ଏକଦମ ଭୁଲିଛୁ ଇଚ୍ଛା ନଥାଏ ବି କାର୍ଯ୍ୟ କରିବାକୁ ହେଇରନି ମୋ ଅନିଚ୍ଛା ସହିତ ବାହା ହେଲି ମୋ ଅନିଚ୍ଛା ସହିତ ମା ହେଲି ମୋ ଅନିଚ୍ଛା ସହିତ ତମକୁ ଭୁଲିଯିବା ପାଇଁ ଇଚ୍ଛା କରିଛି ଭୁଲି ପାରିଛ କି ନା ନା ତମେ କ'ଣ ଭୁଲିଯିବା ଜିନିଷ ଯେ ମୁଁ ତମକୁ ଭୁଲିଯିବି ଖାଲି ମନେ ପକେଇବାକୁ ଇଚ୍ଛା କରୁନି କାହିଁକି ନା ପାପ ଲାଗିବ ଆରେ ମୁଁ ତ ତମକୁ ଦିନ ରାତି ଭାବେ ଆଉ ବେଶୀ କଷ୍ଟ ଲାଗେ ମଦ ପିଇ ଶୋଇ ପଡ଼େ ମରିଯିବି ତ ମରିଯିବି କାରଣ ତମ ବିନା ବଞ୍ଚିବାର ଜୀବନର ମୂଲ୍ୟ କ'ଣ ଅଛି ମୁଁ ତ ତମକୁ ବାହା ହେଇପାରିବିନି କାହିଁକି ବାହା ହେଇପାରିବିନି ଆରେ ବିବାହିତ ପତ୍ନୀ କିମ୍ବା ପିଲା ଜନ୍ମ କରିଥିବା ମା କ'ଣ ଆଉ ଜଣଙ୍କୁ ବାହା ହେଇ ଦ୍ୱିତୀୟ ସଂସାରରେ ଖୁସିରେ ରହୁନା ତୁ ସେଇଥିପାଇଁ ଏପର୍ଯ୍ୟନ୍ତ ବାହା ହେଇନ ଓହୋ ଛାଡ଼ ସେ କଥା ମୁଁ ତମ ପାଖରେ ଉପହାର ଆଣିଥିଲି ନେବ ନା ନେବେନି କ'ଣ ପାଇଁ କି ଉପହାର କାହିଁ ଏଇ সোনা চেন আজ তোমারই পাই ଚର୍ଚ୍ଚା କରୁଛ
କରୁଛ ଓହୋ ତମେ ନିଜ ପିଲାକୁ କୋଣ କୋଣରେ ଏଠି ପୁରୁଷ ବନ୍ଧୁ ସହିତ ମସ୍ତି କରୁଛ। ଏମିତି କରିବାକୁ ତମ ବିବେକ ତମକୁ ଭାବନା ଦଉନି। ମାଷ୍ଟର ବାବୁ ତମର ଯାହା କଥା ବଳିଥିବ ମୋର କିଛି ଆପତ୍ତି ନାହିଁ, ହେଲେ କଥା ମତେ ଆଶ୍ଚର୍ଯ୍ୟ ହବନି ମତେ ଏମିତି ଅପମାନ କରିବାଟା ତମର ଆଦୌ ଉଚିତ ନୁହଁ। କଣ ପାଇଁ ଅନୁଚିତ?